ମୋର ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ସିଲେକ୍ସନ୍ ହୋଇଯାଇଥିବାରୁ ମୁଁ ଆଜି ବହୁତ ଖୁସି ଅଛି। ତ ଏହାର ଶ୍ରେୟ ମୁଁ ମୋର ଫ୍ୟାମିଲି, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଏବଂ ଆମ ହେଡ଼୍ କୋଚ୍ ୱାସିମ୍ ଜାଫର ସାର୍ ଏବଂ ଆମ ଟିମ୍ ମ୍ୟାନେଜମେଣ୍ଟ ଆଉ ଟିମ୍ର ସମସ୍ତ ପ୍ଲେୟାର୍, ଆମ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଏବଂ ଆମ ଡିଷ୍ଟ୍ରିକ୍ଟର ସମସ୍ତ ପ୍ଲେୟାର୍ ଯେଉଁମାନେ କି ମୋ ଏଇ ଛୋଟ ଜାଣିରେ ଗୋଟେ ପାର୍ଟ ହେଇପାରିଛନ୍ତି। ତ ମୁଁ ସମସ୍ତଙ୍କୁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ ସାରା ଓଡ଼ିଶାବାସୀ ଯେଉଁମାନେ କି ମୋତେ ସପୋର୍ଟ କରିଛନ୍ତି, ଯେଉଁମାନଙ୍କ ପ୍ରେୟାର ଆଜି ଭଗବାନ ଶୁଣିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି କିଛି ସଫଳତା ପାଇପାରିଛି। ତ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ମୁଁ ଅଧିକ ନାଁ କରିବି, ଓଡ଼ିଶାର ନାଁ କରିବି ଏବଂ ସୁନାମ ଅର୍ଜନ କରିବି।